ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ପୁଲୱାମାରେ ପଡ଼ିଛି ରକ୍ତର ଛିଟା। ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଗ୍ରେନେଡ୍ ବିସ୍ଫୋରଣ ଘଟିଛି। ଘଟଣାରେ ଅତିକମ୍ରେ 8 ଜଣ ଆହତ ହୋଇଥିବା ପୁଲିସ କଣ୍ଟ୍ରୋଲ ରୁମ୍ର ଅଧିକାରୀ ଦାବି କରିଛନ୍ତି, ରବିବାର ଦିନ କହିଛନ୍ତି। କାରଣ 8 ଜଣଙ୍କ ମଧ୍ୟରୁ 7 ଜଣ ସାମାନ୍ୟ ଆହତ ହୋଇଥିଲା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଦକ୍ଷିଣ କାଶ୍ମୀରର ଅଓନ୍ତିପୁରାର ଟ୍ରାଲ୍ ଅଞ୍ଚଳରେ ଥିବା ବସ୍ଷ୍ଟାଣ୍ଡରେ ଘଟିଥିବା ବିସ୍ଫୋରଣ ଘଟିଛି। ଆତଙ୍କବାଦୀମାନେ ପୁଲିସ ଓ ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ୍ କରି ଗ୍ରେନେଡ୍ ମାଡ଼ କରିଥିଲେ। ଟାର୍ଗେଟ୍ ମିସ୍ ହେବାରୁ ସର୍ବସାଧାରଣ ସ୍ଥାନରେ ଗ୍ରେନେଡ୍ ପଡ଼ିଥିଲା। ଆ ଭିତରେ 7 ଜଣ ସାମାନ୍ୟ ଆହତ ହୋଇଥିଲା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ଆକ୍ରମଣକାରୀଙ୍କୁ ଠାବ କରିବା ପାଇଁ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। କାରଣ ଯେଉଁ ପୁଲୱାମା ଆକ୍ରମଣ ହୋଇଥିଲା, ଯେଉଁ ରକ୍ତର ଛିଟା ପଡ଼ିଥିଲା, ଏପର୍ଯ୍ୟନ୍ତ ଲୋକ ନ ଭୁଲିବା ଆଗରୁ ଆହୁରି ଥରେ ପୁଲୱାମାରେ ପୁଣି ଥରେ ରକ୍ତର ଛିଟା ପଡ଼ିଛି ନିଶ୍ଚିତ ଭାବେ ଆମେ କହିପାରିବା। ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ପୁଣି ଦୁର୍ଘଟଣା ଘଟିଛି। ଅତିକମ୍ରେ 8 ଜଣ ଆହତ ହୋଇଛନ୍ତି। ପୁଲିସ କଣ୍ଟ୍ରୋଲ ରୁମ୍ର ଅଧିକାରୀ ରବିବାର ହିଁ ଏଇଟା ମେନ୍ସନ୍ କରିଛନ୍ତି। କାରଣ ଦକ୍ଷିଣ କାଶ୍ମୀରର ଅଓନ୍ତିପୁରାର ଟ୍ରାଲ୍ ଅଞ୍ଚଳରେ ଏମିତି ଦୁର୍ଘଟଣା ଘଟିଛି ନିଶ୍ଚିତ ଭାବରେ। ତ ଆପଣଙ୍କର ଯଦି କିଛି କହିବାର ଅଛି ପୁଲୱାମା ଆକ୍ରମଣକୁ ନେଇ, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।